ହେ ଏଭ୍ରିୱାନ୍, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ରାକ୍ଷୀ ପୂର୍ଣ୍ଣିମା ସ୍ପେସିଆଲି ମିଠା। ଏଇଟା ହେଉଛି କଲାକନ୍ଦର ରେସିପି। ବହୁତ ଇଜି ୱେରେ ଆପଣମାନଙ୍କ ସହିତ ସେୟାର କରିବି, ଯେମିତି ଆପଣମାନେ ଘରେ ବନେଇ ପାରିବେ। ତ ଫୁଲ୍ ଭିଡ଼ିଓ ଦେଖିବେ, ଭଲ ଲାଗିଲେ ଫୁଡ୍ ଡିସ୍ପସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ, ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି ଅଧା ଲିଟର କ୍ଷୀର ନେଇଯାଇଛି। କ୍ଷୀର ନେଇକି ଗ୍ୟାସ୍ରେ ବସାଇଦେବା। ଆମେ 4-5 ଥର ଫୁଟିବା ପାଇଁ କ୍ଷୀରକୁ ଛାଡ଼ିଦେବା। ପ୍ରଥମେ ହାଇ ଫ୍ଲେମ୍ରେ ଆମେ କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଟା ବହୁତ ଇଜି ୱେରେ ଆପଣମାନଙ୍କ ସହିତ ସେୟାର କରିଛି। କଲାକନ୍ଦ ତ ବହୁତ ବଢ଼ିଆ ଲାଗିଥାଏ, ବହୁତ ଟେଷ୍ଟି ଲାଗିଥାଏ। ତ ଏଇ ରାକ୍ଷୀ ପୂର୍ଣ୍ଣିମାରେ ନିହାତି ଭାବରେ ଆପଣମାନଙ୍କର ଘରେ ଏଇ ବନାନ୍ତୁ ରାକ୍ଷୀ ପୂର୍ଣ୍ଣିମା ସ୍ପେସିଆଲ କଲାକନ୍ଦ। ତ ବହୁତ ଭଲ, ବହୁତ ଇଜି ୱେରେ ଆପଣମାନଙ୍କ ସହିତ ସେୟାର କରିଛି। ତ ଦେଖନ୍ତୁ, 2ରୁ 3 ଥର ଫୁଟିବା ଷ୍ଟାର୍ଟ ହେଇଗଲା। ଏଇ ସମୟରେ ମୁଁ 100 ଗ୍ରାମ ପନିର ପକାଇ ଦେଇଛି। 100 ଗ୍ରାମ ପନିର, ଏଇଟା ମୋର ହୋମମେଡ଼୍ ପନିର। ପ୍ରଥମେ ହାତରେ ଟିକେ ଗ୍ରେଟ୍ କରି ନେଇଛି, ତାପରେ ପକାଇ ଦେଇଛି। ଆପଣମାନେ ଚାହିଁଲେ ମାର୍କେଟରେ ମିଳୁଥିବା ପନିର ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ମାର୍କେଟ ଥିବା ପନିର ଗୁଡ଼ିକ ଟିକେ ହାର୍ଡ଼ ଥାଏ, ତ ତାକୁ ଭଲ ଭାବରେ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେବେ ପ୍ରଥମେ, ତାପରେ ପକାଇ ନେବେ। ପକାଇ ନେଇକି ଭଲ ଭାବରେ ମିକ୍ସ କରିନେବେ। ମିକ୍ସ କରିକି ଛାଡ଼ିଦେବେ କିଛି ସମୟ କୁକ୍ କରିବା ପାଇଁ। ଆକୁ ସବୁ ଲୋ ଫ୍ଲେମ୍ରେ କରିବେ। ଲୋ ଫ୍ଲେମ୍ରେ କଲେ ହିଁ ଆମର ମିଠାଟି ବହୁତ ଭଲ ବନିଥାଏ। ଏଇଭଳି ଭାବରେ ଗୋଳଉଥିବେ ମଝିରେ ମଝିରେ, ପୁରା ଛାଡ଼ିଦେବେନି, କାରଣ କ୍ଷୀରଟା ପୁରା ଲାଗିଯିବ ନହେଲେ କଡ଼େଇରେ। ସେଥିପାଇଁ ମଝିରେ ମଝିରେ ଗୋଳଉଥିବେ। ତାପରେ ଆମେ ଏଥିରେ ମିଲ୍କ ପାଉଡ଼ର ପକାଇଦେବା। ମିଲ୍କ ପାଉଡ଼ର ମୁଁ 1/4 କପ୍ ନେଇଛି। ମିଲ୍କ ପାଉଡ଼ର ପକାଇକି ଭଲ ଭାବରେ ମିକ୍ସ କରିନେବା। ପନିର ଆଉ ମିଲ୍କ ପାଉଡ଼ର ପକାଇକି କଲାକନ୍ଦ ବନେଇବେ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଭଲ ଭାବରେ ମିକ୍ସ କରିନେବେ। ମିକ୍ସ କରିକି ଆମେ କ୍ଷୀରକୁ ପୁରା ମାରିଦେବା ପର୍ଯ୍ୟନ୍ତ ଆମେ କ୍ଷୀରକୁ ଫୁଟେଇବା। ଆଉ ଏଇଟା ପୁରା ଲୋ ଫ୍ଲେମ୍ରେ କରିବେ। କିନ୍ତୁ ଏଇଭଳି ଭାବରେ ପ୍ରଥମେ ମିଲ୍କ ପାଉଡ଼ରକୁ ଆଗେ ଭଲ ଭାବରେ କ୍ଷୀରରେ ମିକ୍ସ କରିନେବେ। ପୁରା ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ତାଙ୍କୁ ଲୋ ଫ୍ଲେମ୍ରେ କୁକ୍ ପାଇଁ ଛାଡ଼ିଦେବା। ଏଇ ଷ୍ଟେଜ୍ରେ ଆମେ 1/4 କପ୍ ଚିନି ପକାଇଦେବା। ଯଦି ମିଠା ଅଧିକ ଖାଆନ୍ତି ତାହେଲେ ଅଧିକ ମଧ୍ୟ ମିଠା ପକାଇ ପାରିବେ। ଚିନି ପକାଇ ଦେଇକି ଆମେ ଭଲ ଭାବରେ ପୁଣି ମିକ୍ସ କରିନେବା। ମିକ୍ସ କରିକି ଏବେ ପୁରା ଛାଡ଼ିଦେବା। ପୁରା ଭଲ ଭାବରେ କ୍ଷୀର ପୁରା ମରିଯିବ। ଧୀରେ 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 କରିକି ଗୋଳଉଥିବା। ଧୀରେ ଧୀରେ ଦେଖନ୍ତୁ, ଏବେ ପୁରା କ୍ଷୀର ବି ମରି ଆସିଲାଣି। ଦେଖନ୍ତୁ, ଯେମିତି କଡ଼େଇରୁ ପୁରା ଛାଡ଼ି ଆସିବ, ସେତେବେଳେ ଜାଣିବେ ଯେ ଆମେ ମିଠା ସେଟ୍ କରିବା ପାଇଁ ପୁରା ରେଡ଼ି ହେଇଯାଇଛି। ଏଇ ଷ୍ଟେଜ୍ରେ ଆମେ ପକାଇଦେବା ଅଳେଇଚ ଗୁଣ୍ଡ। ଅଳେଇଚ ଗୁଣ୍ଡ ପକାଇଦେବା। ଅଳେଇଚ ଗୁଣ୍ଡ ପକାଇବେ, ସ୍କିପ୍ ଜମା କରିବେନି, ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ ମିଠାର। ପକାଇକି ଭଲ ଭାବରେ ତାକୁ ମିକ୍ସ କରିନେବା। ବେଶୀ ଆଉ କୁକ୍ କରିବାନି, ବେଶୀ କୁକ୍ କଲେ ହାର୍ଡ଼ ହେଇଯିବ। ଏଇ ଷ୍ଟେଜ୍ରେ ଆମର କନସିଷ୍ଟେନ୍ସି ଦେଖୁଥିବେ। ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତାପରେ ମୁଁ ଏଠି ଗୋଟେ ସ୍କୋୟାରର ଟିନ୍ ନେଇଯାଇଛି। ଆପଣ ଯେକୌଣସି ଚାହିଁଲେ ଯେକୌଣସି ଟିନ୍ ନେଇପାରିବେ। ମୁଁ ଘିଅରେ ଗ୍ରୀସ୍ କରି ନେଇଛି। ତାପରେ ସେଥିରେ ଆମେ ଗରମ ଗରମ କରିକି ଢାଳିଦେବା। ପୁରା ଥଣ୍ଡା ରଖିକି ଥଣ୍ଡା କରିକି ଢାଳିବା ସେମିତି ନୁହେଁ, ପୁରା ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା ମାନେ ମାତ୍ରେ ଆମେ ସେଥିରେ ଢାଳି ନେବା। ଢାଳି ଦେଇକି ସାଇଜ୍ କରିନେବା। ସାଇଜ୍ କରିକି ଆମେ ଯଦି ସେଟ୍ କରିବାକୁ ଚାହିଁବେ ଫ୍ରିଜ୍ରେ ସେଟ୍ କରିପାରିବେ, ନହେଲେ ରୁମ୍ ଟେମ୍ପରେଚର୍ରେ ମଧ୍ୟ ସେଟ୍ କରିବେ। ମୁଁ ପୁରା ରୁମ୍ ଟେମ୍ପରେଚର୍ରେ ସେଟ୍ କରିବାକୁ ଛାଡ଼ି ଦେଇଥିଲି। ଆଉ ଫ୍ରିଜ୍ରେ ସେଟ୍ କଲେ ଟିକେ ହାର୍ଡ଼ ହେଇଯାଇଥାଏ, ସେଥିପାଇଁ ବାହାରେ ରୁମ୍ ଟେମ୍ପରେଚର୍ରେ ସେଟ୍ କରିବେ, ବହୁତ ବଢ଼ିଆ ହୋଇଥାଏ ମିଠାଟି। ଏବେ ମୁଁ ଏଇଭଳି ଭାବରେ ସାଇଜ୍ କରିନେବେ ମିଠାଟିକୁ ପ୍ରଥମେ। ଫ୍ରେଣ୍ଡସ୍, ଫୁଡ଼ିଜ୍ ପସନ୍ଦ ଚ୍ୟାନେଲକୁ ଯଦି ଦେଖୁଛନ୍ତି ଫେସବୁକ୍ରେ କିମ୍ବା ଇନଷ୍ଟାଗ୍ରାମରେ, ନିହାତି ଭାବରେ ଫଲୋ କରିବେ। ଆଉ ନୂଆ ଯେ ଦେଖୁଛନ୍ତି ୟୁଟ୍ୟୁବରେ, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏବେ ସେଟ୍ ହେବା ପାଇଁ ମୁଁ ଛାଡ଼ିଦେଲି। ଏବେ ସେଟ୍ ହେଇଯାଇଛି ପୁରା ମିଠାଟି। ଚାଲନ୍ତୁ, କଟ୍ କରିକି ମଧ୍ୟ ସ୍କୋୟାର ସାଇଜ୍ରେ କଟ୍ କରିନେବା। ପ୍ରଥମେ ମୁଁ ଛୁରୀ ସାହାଯ୍ୟରେ ମାର୍କ କରିନେଲି, ତାପରେ ସ୍କୋୟାର ସାଇଜ୍ରେ କଟ୍ କରିନେବା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଯାଇଛି କଲାକନ୍ଦ। ଆପଣମାନେ ଘରେ ଏଭଳି ଭାବରେ ସୁନ୍ଦର ମିଠାଟିକୁ ଏଇ ରାକ୍ଷୀ ପୂର୍ଣ୍ଣିମାରେ ନିହାତି ଭାବରେ ବନେଇବେ।